ବାଦଲ ନିଅ ଖାଇଦବ। ଭାଉଜ ମୁଁ ମୋ ହାତରୁ ଖାଇଦେବି, ତମେ ଏଠୁ ଯାଅ। ବାଦଲ ଏତେ ରାତି ହେଲାଣି ଶୋଇନ? ଗୋଟାଏ ବାଜିଲାଣି, ଯାଉ ଶୋଇବ। ମୁଁ କଣ କଲି କି ନ କଲି ତମର କଣ ଅଛି? ତମେ କାହିଁ ମୋ କଥାରେ ମୁଣ୍ଡ ପୁରଉଛ? ଡକ୍ଟର ତ କହୁଛନ୍ତି ତୁ ମା ହେଇପାରିବୁନି, କଣ ପାଇଁ ମା ହେବାର ସ୍ୱପ୍ନ ଦେଖୁଛୁ? ହଁ ମୁଁ ମା ହେଇପାରିବିନି ସତ, ହେଲେ ବାଦଲକୁ ମୋ ପୁଅ ଠାରୁ ଅଧିକ ଭଲ ପାଉଛି। କିନ୍ତୁ ବାଦଲ ମତେ ମା ବୋଲି ଗ୍ରହଣ କରୁନାହାନ୍ତି। କେତେ ବୁଝେଇକି ବି କିଛି ଲାଭ ନାହିଁ। ଭାଉଜ ମୋର ଭୁଲ ହେଇଯାଇଛି, ତମେ ମୋ ମା ପରି, ମତେ କ୍ଷମା କରିଦିଅ। ମା କଣ ପିଲା ଉପରେ କେବେ ରାଗିପାରିବ? ଭାଉଜ ଦିଅର ସମ୍ପର୍କ ମା ପୁଅ ସମ୍ପର୍କ ପରି, ଆମେ କେବେ ବି ଏହି ସମ୍ପର୍କକୁ ଅପମାନ କରିବା ନାହିଁ। ମା ପରି ଭାଉଜ ପାଇଁ କମେଣ୍ଟରେ ଲଭ୍ ୟୁ ମା ଲେଖନ୍ତୁ।